ଗୀତା ଦିଦି, ମେଳାରେ ଆପଣଙ୍କୁ ମିଶି ମୋତେ ବହୁତ ଭଲ ଲାଗିଲା। ସତରେ ମୁଁ ଡିଜିଟାଲ ଉପକରଣ ବିଷୟରେ ବହୁତ କିଛି ଶିଖି ସାରିଛି। ଆପଣଙ୍କୁ ସାହାଯ୍ୟ କରିବାରେ ମୋତେ ବହୁତ ଭଲ ଲାଗେ। ମୁଁ ଜାଣିଛି ଇଣ୍ଟରନେଟ ଆଜିକାଲି ବହୁତ ଆବଶ୍ୟକ। ମୁଁ ଆଶା କରେ ଯେ ଆପଣ ଯେବେ ସମୟ ପାଇବେ, ମୋତେ ଏ ବିଷୟରେ ଅଧିକ କିଛି ଶିଖାଇଦେବେ। ହଁ, ଦେଖିବା। ଆସନ୍ତାକାଲି ମୋର ସମୟ ଅଛି। ମୁଁ ନିଶ୍ଚିତ ଆପଣଙ୍କ ଘରକୁ ଆସିବି ଏବଂ ଇଣ୍ଟରନେଟ ବିଷୟରେ ଶିଖେଇବି। ୱାଓ, ଏହା ଆପଣଙ୍କର ଉଦାର ମନୋଭାବର ପରିଚୟକୁ ଦେଖାଏ। ଆସନ୍ତାକାଲି ମୁଁ ନିଶ୍ଚୟ ଆପଣଙ୍କର ଆମ ଘରେ ଅପେକ୍ଷା କରିବି। ତାହେଲେ ଠିକ୍ ଅଛି, ଆସନ୍ତାକାଲି ଦେଖାହେବ। ହାଇ ଦିଦି, ଭିତରକୁ ଆସନ୍ତୁ। ମୁଁ ବହୁତ ଖୁସି ଯେ ଆପଣ ଆମ ଘରକୁ ଆସିଛନ୍ତି। ଆପଣ କହିଥିଲେ ଯେ ଆଜିକାଲି ଇଣ୍ଟରନେଟ ସବୁଆଡେ ବ୍ୟବହାର କରାଯାଉଛି ଏବଂ ଏହା ସବୁ କାମକୁ ସହଜରେ ମଧ୍ୟ କରିପାରୁଛି। ଆପଣ ବର୍ତ୍ତମାନ ଇଣ୍ଟରନେଟ ବିଷୟରେ ଅଧିକ କିଛି କହିବେ କି? ନିଶ୍ଚିତ ରୋହନ, ତୁମକୁ ସାହାଯ୍ୟ କରିବା ପାଇଁ ଆଜି ମୁଁ ଏଇଠି ଅଛି। ପ୍ରଥମ ଇଣ୍ଟରନେଟ କଣ, ଏହା ବିଷୟରେ ବର୍ଣ୍ଣନା କରିବା। ଇଣ୍ଟରନେଟ ହେଉଛି କମ୍ପ୍ୟୁଟରର ବିଶ୍ୱବ୍ୟାପୀ ନେଟୱାର୍କ, ଯାହା ପୃଥିବୀର ହଜାର ହଜାର କମ୍ପ୍ୟୁଟରକୁ ସଂଯୋଗ କରିଥାଏ। ଇଣ୍ଟରନେଟ ପୃଥିବୀର କୋଣାନୁକୋଣରେ ଥିବା ଲୋକମାନଙ୍କୁ କଥା ହେବା, ତଥ୍ୟ ବା ଡାଟା ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଇଣ୍ଟରନେଟର ସାହାଯ୍ୟରେ ପୃଥିବୀର କୋଣାନୁକୋଣକୁ ଆପଣ ଯେକୌଣସି ତଥ୍ୟ କିମ୍ବା ଚିଠି ଏକ ମୁହୂର୍ତ୍ତରେ ପଠାଇ ପାରିବେ। ଏବେ ଆମେ ଇଣ୍ଟରନେଟର କେତେକ ଆପ୍ଲିକେସନ ବିଷୟରେ ଶିଖିବା। ଇଣ୍ଟରନେଟ ବିଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ବ୍ୟବହାର ରହିଛି। ସେମାନଙ୍କ ମଧ୍ୟରୁ କେତୋଟି ହେଲା: ଯୋଗାଯୋଗ କ୍ଷେତ୍ରରେ ବୈଦ୍ୟୁତିକ ଚିଠି ମାଧ୍ୟମରେ ଇଣ୍ଟରନେଟକୁ ଚିଠି ପଠାଇବା ବା ଗ୍ରହଣ କରିବା କାର୍ଯ୍ୟରେ ବ୍ୟବହାର କରାଯାଏ। ବିଭିନ୍ନ ସେକ୍ଟରରେ ରହିଥିବା ଚାକିରିଗୁଡ଼ିକର ସୁଲଭ ବିଷୟରେ ତଥ୍ୟ ଜାଣିବା ପାଇଁ କମ୍ପ୍ୟୁଟର ଆମକୁ ସାହାଯ୍ୟ କରିଥାଏ। ଏହି ଚାକିରିଗୁଡ଼ିକ ପାଇଁ ଲୋକେ ସେମାନଙ୍କର ସଂକ୍ଷିପ୍ତ ବିବରଣୀ ଇଣ୍ଟରନେଟ ସାହାଯ୍ୟରେ ଅନଲାଇନରେ ପ୍ରକାଶ କରିପାରିବେ। ପୃଥିବୀର ବିଭିନ୍ନ ସ୍ଥାନରେ ରହିଥିବା ବହି ଏବଂ ପାଠ ପାଇଁ ଉଦ୍ଦିଷ୍ଟ ଉପାଦାନଗୁଡ଼ିକ ସାହାଯ୍ୟରେ ଇଣ୍ଟରନେଟ ମାଧ୍ୟମରେ ଖୋଜା ଯାଇପାରେ। ଅନଲାଇନରେ ନୂଆରେ ଆସିଥିବା ଏନସାଇକ୍ଲୋପେଡିଆଗୁଡ଼ିକ ମିଳିଥାଏ। ସ୍ୱାସ୍ଥ୍ୟ ଓ ଔଷଧ ବିଷୟରେ ଇଣ୍ଟରନେଟ ବହୁତ ତଥ୍ୟ ଯୋଗାଇ ଦେଇଥାଏ। ଲୋକମାନେ ବିଭିନ୍ନ ପ୍ରକାର ରୋଗ ବିଷୟରେ ଜାଣିପାରିବେ ଏବଂ ସାହାଯ୍ୟ ମଧ୍ୟ ନେଇପାରିବେ। ଜଣେ ଇଣ୍ଟରନେଟକୁ ବ୍ୟବହାର କରି ବିଭିନ୍ନ ପର୍ଯ୍ୟଟନ ସ୍ଥାନଗୁଡ଼ିକ ବିଷୟରେ ତଥ୍ୟ ସଂଗ୍ରହ କରିପାରିବ। ହଲିଡେ ଟୁର, ହୋଟେଲ, ରେଳ ଏବଂ ଉଡ଼ାଜାହାଜ ଟିକେଟ ବୁକିଂ କରିବାରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଇଣ୍ଟରନେଟକୁ ବ୍ୟବହାର କରି ଆମେ ଅନଲାଇନରେ କିଣାବିକା କରିପାରିବା। ଆପଣ ଦିଦି, ଆମେ କମ୍ପ୍ୟୁଟରରେ କିପରି ଭାବରେ ଇଣ୍ଟରନେଟ ପାଇପାରିବା? ଇଣ୍ଟରନେଟ ସଂଯୋଗ ପାଇଁ ଆପଣଙ୍କୁ କେତେକ ଉପକରଣ ଏବଂ ନେଟୱାର୍କ ସେବା ପ୍ରଦାନକାରୀଙ୍କୁ ଦରକାର ପଡ଼ିବ। ଇଣ୍ଟରନେଟ ସଂଯୋଗ କରିବାର କେତୋଟି ରାସ୍ତା ନିମ୍ନରେ ଲେଖାଯାଇଛି: dial up connection, integrated service, digital network, direct internet access, digital subscriber line। Internet ସଂଯୋଗ ବିଷୟରେ ଅଧିକ ଜାଣିବା ପାଇଁ କୌଣସି ଗୋଟିଏ ବଟନକୁ କ୍ଲିକ୍ କରନ୍ତୁ। ଡାଇଲ୍ ଅପ୍ କନେକ୍ସନ ଇଣ୍ଟରନେଟକୁ ସଂଯୋଗ କରିବା ପାଇଁ ଟେଲିଫୋନ ଲାଇନକୁ ବ୍ୟବହାର କରିଥାଏ। କମ୍ପ୍ୟୁଟର ମଡେମକୁ ବ୍ୟବହାର କରି ଏହାକୁ ହୋମ୍ ପ୍ଲାନ୍ ଲାଇନ୍ ସହିତ ସଂଯୁକ୍ତ କରିଥାଏ। ଇଣ୍ଟରନେଟ ସେବା ପ୍ରଦାନକାରୀଙ୍କୁ ଏକ ଫୋନ୍ କରାଯାଏ ଏବଂ ଇଣ୍ଟରନେଟକୁ ବ୍ୟବହାର କରାଯିବା ପାଇଁ ଲିଙ୍କ ଛଡ଼ାଯାଏ। ଏହା ହେଉଛି ଇଣ୍ଟରନେଟକୁ ସଂଯୋଗ କରିବାର ପ୍ରଥମ ଉପାୟ। ଆଇଏସଡିଏନ୍ ଡାଏଲ୍ ଅପ୍ ସହ ସମାନ, କିନ୍ତୁ ଡିଜିଟାଲ ଫୋନ୍ ଲାଇନ୍ ମାଧ୍ୟମରେ ଇଣ୍ଟରନେଟ ସଂଯୋଗ କରିଦେଇଥାଏ। ଏହା ଏକ ସମୟରେ ଫୋନ୍ ଏବଂ ଇଣ୍ଟରନେଟକୁ ବ୍ୟବହାର କରିବାରେ ସାହାଯ୍ୟ କରେ। ଏହି ନେଟୱାର୍କକୁ ବ୍ୟବହାର କରିବା ପାଇଁ ଆପଣଙ୍କ ଗୋଟିଏ ବାହାର ମଡେମର ଆବଶ୍ୟକତା ରହିଥାଏ। ଆଇଏସଡିଏନ୍ ପବ୍ଲିକ ଟେଲିଫୋନ ନେଟୱାର୍କ ଉପରେ ୱାଇଡ୍ ବେଣ୍ଡୱିଥ୍ ଡିଜିଟାଲ ଟ୍ରାନ୍ସମିଶନ ଚଳାଇଥାଏ। ଏହାର ଅର୍ଥ ଏକ ସମୟରେ ଅଧିକ ଡାଟା ପ୍ରେରଣ କରାଯାଇପାରିବ। ଏହା ଇଣ୍ଟରନେଟକୁ ଡାଇଲିଂ ଓ ଲଗିଂ କରିବାରେ ଆବଶ୍ୟକ କରେ ନାହିଁ। ଏହି ସେବା ସ୍ଥିର ବେଣ୍ଡୱିଥ୍ କନେକ୍ସନ ଦେବାରେ ଗ୍ୟାରେଣ୍ଟି ଦେଇଥାଏ, ଯାହା ଅନ୍ୟ କୌଣସି ପବ୍ଲିକ ପ୍ଲାଟଫର୍ମରେ ଦିଆଯାଇ ନଥାଏ। ଏହା ହେଉଛି ଏହି ସେବାର ବିଶେଷ ଗୁଣ। ଡିଏସ୍ଏଏଲ୍ ବା ବ୍ରଡବ୍ୟାଣ୍ଡ ହେଉଛି ସବୁଠାରୁ ଦ୍ରୁତତମ ଇଣ୍ଟରନେଟ ସେବା, ଯାହା କେବୁଲ ଇଣ୍ଟରନେଟ ପରି ହୋଇଥାଏ। ଡିଏସ୍ଏଏଲ୍ ଟେକ୍ନୋଲୋଜି ଇଣ୍ଟରନେଟ ଓ ଟେଲିଫୋନ ସେବାକୁ ଏକା ଫୋନ୍ ଲାଇନରେ କାମ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଗ୍ରାହକଙ୍କୁ ସେମାନଙ୍କର ସ୍ୱର କିମ୍ବା ଇଣ୍ଟରନେଟ ସଂଯୋଗକୁ ବନ୍ଦ କରିବାର ଦରକାର ପଡ଼ିନଥାଏ। ଡିଏସ୍ଏଲ୍ ଇଣ୍ଟରନେଟ ସେବା ସାଧାରଣତଃ ଘରେ ଏବଂ ସାନ ବିଜନେସଗୁଡ଼ିକରେ ବ୍ୟବହାର କରାଯାଇଥାଏ। ଡିଏ ଇଣ୍ଟରନେଟ ଆକ୍ସେସ କରିବା ପାଇଁ କମ୍ପ୍ୟୁଟରରେ ତିନୋଟି ମୌଳିକ ଉପାଦାନ ରହିଥାଏ, ଯଥା ମଡେମ୍, ଇଣ୍ଟରନେଟ ସେବା ପ୍ରଦାନକାରୀ ଏବଂ ବ୍ରାଉଜର। ମଡେମ୍ ହେଉଛି ଏକ ଡିଭାଇସ୍ ଯାହା କମ୍ପ୍ୟୁଟରକୁ ଡାଟା ପ୍ରେରଣ ଏବଂ ଗ୍ରହଣ କରିବାରେ ସାହାଯ୍ୟ କରେ। ଏହି ଉପକରଣକୁ ହିଁ କମ୍ପ୍ୟୁଟରକୁ ଇଣ୍ଟରନେଟ ସହିତ ସଂଯୁକ୍ତ କରିଥାଏ। ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର ବା ଆଇଏସ୍ପି ହେଉଛି ଗୋଟିଏ କମ୍ପାନୀ ଯାହା ଇଣ୍ଟରନେଟକୁ ପ୍ରବେଶ ଅଧିକାର ଦେଇଥାଏ। ବ୍ରାଉଜର ଏକ ସଫ୍ଟୱେର ହୋଇଥାଏ, ଯାହା ଇଣ୍ଟରନେଟରେ ତଥ୍ୟ ଉପସ୍ଥାପନ ପୁନରୁଦ୍ଧାର ଏବଂ ନିୟନ୍ତ୍ରଣ କରିଥାଏ। କେତେକ ଲୋକପ୍ରିୟ ବ୍ରାଉଜରଗୁଡ଼ିକ ହେଲା internet explorer, Mozilla Firefox, Google chrome ଏବଂ ସଫାରି। ଆପଣ କେବଲ ଓ ୱାୟାରଲେସ୍ ଟେକ୍ନୋଲୋଜିକୁ ବ୍ୟବହାର କରି ଇଣ୍ଟରନେଟ୍ ସଂଯୋଗ କରିପାରିବେ। ଯେଉଁ କମ୍ପ୍ୟୁଟର ୱାୟାରଲେସ୍ ଟେକ୍ନୋଲୋଜି ସଫ୍ଟ କରିଥାଏ, ଏହାର ଗୋଟିଏ ୱାଇଫାଇ ନେଟୱାର୍କ ମଧ୍ୟରେ ବେତାର ସଂଯୋଗ ସ୍ଥାପନ କରିଥାଏ। ମୋର କିଛି ସାଙ୍ଗମାନଙ୍କ ପାଖରେ ମୋବାଇଲର ଇଣ୍ଟରନେଟର ସୁବିଧା ରହିଛି। କେମିତି ଜଣେ ବ୍ୟକ୍ତି ମୋବାଇଲରେ ଇଣ୍ଟରନେଟର ସୁବିଧା ପାଇପାରିବ, ଦିଦି? ମୋବାଇଲ ଫୋନରେ ଇଣ୍ଟରନେଟ୍ ସଂଯୋଗ ପାଇଁ ନିମ୍ନଲିଖିତ ଜିନିଷ ସବୁର ଦରକାର ହୋଇଥାଏ: ଗୋଟିଏ ମୋବାଇଲ ଫୋନ୍ ଯାହା ଇଣ୍ଟରନେଟ୍ ଆକ୍ସେସ୍ କରିପାରୁଥାଏ, ଏକ ମୋବାଇଲ ଫୋନ୍ ସେବା ଯାହା ଡାଟା ପ୍ରେରଣ କରିପାରେ, ତାପରେ ମୋବାଇଲ ସେବା ପ୍ରଦାନକାରୀଙ୍କଠାରୁ ଗୋଟେ ଆକାଉଣ୍ଟ ଏବଂ ଡାଟା ସେଟିଂ ଆବଶ୍ୟକ ହୋଇଥାଏ। 2G, 3G ଏବଂ 4Gରେ ଥିବା ଜି ଜେନେରେସନ ପଦକୁ ସୂଚିତ କରିଥାଏ, ଯାହାର ଓଡ଼ିଆ ଅର୍ଥ ବିକାଶର ସ୍ତର ହୋଇଥାଏ। ଏଠାରେ ନେଟୱାର୍କ ବିକାଶ ସ୍ତର ବିଷୟରେ କୁହାଯାଇଛି। ପୂର୍ବରେ ଯେତିକି ବଡ଼ ସଂଖ୍ୟା ଥିବ, ନେଟୱାର୍କର ସେତିକି ଅଧିକ ଡାଟା ପ୍ରେରଣ ଓ ତଥ୍ୟ ଗ୍ରହଣ ପାଇଁ କ୍ଷମତା ଥିବ। ସୁତରାଂ ୱାୟାରଲେସ୍ ମାଧ୍ୟମରେ ଅଧିକ ଉନ୍ନତ ମାନର ଦକ୍ଷତା ପାଇବାର କ୍ଷମତା ଥାଏ। 2G ନେଟୱାର୍କଗୁଡ଼ିକର ସଂକୀର୍ଣ୍ଣ ବା ଅପ୍ରଶସ୍ତ ବିସ୍ତାର ଡିଜିଟାଲ ନେଟୱାର୍କଗୁଡ଼ିକ ଉପରେ ଆଧାରିତ ହୋଇଥାଏ। ସିଗ୍ନାଲ ସବୁ ଡିଜିଟାଲ ଫର୍ମାଟରେ ପ୍ରେରଣ କରାଯାଏ। ଏହା କଲରମାନଙ୍କୁ ଉନ୍ନତ କରିବା ସହ ଡାଟା ପ୍ରେରଣର ଜଟିଳତା କମ୍ କରିଥାଏ। 3G mobile network ସବୁଠାରୁ ଲୋକପ୍ରିୟ ହୋଇପାରିଛି। ମୋବାଇଲ ଫୋନ୍ ଓ ଟ୍ୟାବ୍ଲେଟ୍ର ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ଏହା ସହାୟକ ହୋଇଥାଏ। 3G network data ପ୍ରେରଣ ଗତି 384 କେବିପିରୁ 2 ଏମ୍ବିପିଏସ୍ ମଧ୍ୟରେ ହୋଇଥାଏ। 3G network ଅଧିକ ଡାଟା ପ୍ରେରଣ କରିଥାଏ ଏବଂ ଏହାଦ୍ୱାରା ସ୍ୱର ଓ ଭିଡିଓ କଲ୍, ଫାଇଲ ପ୍ରେରଣ, ଇଣ୍ଟରନେଟ୍ ସପିଂ, ଅନଲାଇନ୍ ଟିଭି, ଉଚ୍ଚମାନର ଭିଡିଓ ଦେଖିବାର, ଖେଳ ଖେଳିବାର ଇତ୍ୟାଦିରେ ସାହାଯ୍ୟ କରିଥାଏ। 3G ସେହିମାନଙ୍କ ପାଇଁ ଭଲ ହୋଇଥାଏ, ଯେଉଁମାନେ ଇଣ୍ଟରନେଟ୍କୁ ସର୍ବଦା ଦରକାର କରିଥାନ୍ତି। 4G mobile network ବହୁତ ଗୁଡ଼ିଏ ଡାଟା ଉପଯୋଗୀ ବୈଶିଷ୍ଟ୍ୟଗୁଡ଼ିକର ପ୍ରଦାନ କରିଥାନ୍ତି। ଏହା ସବୁ 3G ସୁବିଧାଠାରୁ ଅଧିକ ଡାଟା ପ୍ରେରଣ କରିପାରେ, ଯାହା 100 ଏମ୍ବିପିଏସ୍ ରୁ 1 ଜିବିପିଏସ୍ କୁ ହୋଇଥାଏ। ମୋର ମୋବାଇଲ ଫୋନରେ କିପରି ଭାବରେ ଇଣ୍ଟରନେଟ ସ୍ଥାପନ କରାଯାଇପାରିବ, ମତେ ଟିକେ କହିପାରିବେ କି? ନିଶ୍ଚୟ ରୋହନ। କିପ୍ୟାଡ୍ ମୋବାଇଲ ଫୋନ୍ ଓ ଆଣ୍ଡ୍ରଏଡ୍ ଫୋନରେ ଇଣ୍ଟରନେଟ୍ କିପରି ସ୍ଥାପନ କରାଯାଏ, ତାହା ମୁଁ ଦେଖେଇଦେବି। ସତର୍କତାର ସହିତ ଏହି ପଦକ୍ଷେପମାନଙ୍କୁ ଅନୁସରଣ କରନ୍ତୁ। କିପ୍ୟାଡ୍ ମୋବାଇଲରେ ଫୋନରେ ଇଣ୍ଟରନେଟ୍ ବ୍ୟବହାର ପାଇଁ ପ୍ରଥମେ ମେନୁକୁ ଯାଆନ୍ତୁ ଏବଂ ପରେ ଇଣ୍ଟରନେଟ୍। ବର୍ତ୍ତମାନ ହୋମ୍ ପେଜ୍କୁ ବ୍ୟବହାର କରିବା ପାଇଁ ହୋମ୍ ବାଛନ୍ତୁ ଅଥବା କିପ୍ୟାଡ୍ରେ ଥିବା 0 ବଟନକୁ ଦବାଇ ଦିଅନ୍ତୁ କିଛି ମୁହୂର୍ତ୍ତ ପାଇଁ। ପରେ ୱେବ୍ ଠିକଣାକୁ ପ୍ରବେଶ କରିବା ପାଇଁ ଗୋ ଟୁ ଆଡ୍ରେସକୁ ସିଲେକ୍ଟ କରନ୍ତୁ, ଠିକଣା ଲେଖନ୍ତୁ ଏବଂ ଓକେକୁ ସିଲେକ୍ଟ କରନ୍ତୁ। ଏହାପରେ ୱେବ୍କୁ ସନ୍ଧାନ କରିବା ପାଇଁ ସନ୍ଧାନ କରାଯାଉଥିବା ପଦ ସବୁ ପ୍ରବେଶ କରାଯାଉ ଏବଂ ସର୍ଚ୍ଚ ବଟନକୁ ସିଲେକ୍ଟ କରନ୍ତୁ। ସେବାକୁ ସଂଯୁକ୍ତ ହେବା ପରେ ଆପଣ ଏହାର ପୃଷ୍ଠାଗୁଡ଼ିକ ବ୍ରାଉଜ କରିପାରିବେ। ୱାଇଫାଇ ସେଟିଂ ଦେଖିବା ପାଇଁ ସେଟିଂକୁ ଯାଆନ୍ତୁ, କନେକ୍ଟିଭିଟିକୁ ବାଛନ୍ତୁ ଏବଂ ପରେ ୱାଇଫାଇ ପରେ ଯେଉଁ ସଂଯୋଗ ସହ ସଂଯୁକ୍ତ ହେବା ପାଇଁ ଚାହିଁବେ, ତାହା ବାଛନ୍ତୁ। ଯଦି ଆବଶ୍ୟକ ହୁଏ, ପାସୱାର୍ଡ ଦିଅନ୍ତୁ। ବିଷୟ 6, ଆଣ୍ଡ୍ରଏଡ୍ ଆଧାରିତ ସ୍ମାର୍ଟଫୋନ୍, ଟ୍ୟାବ୍ଲେଟ୍ରେ ଇଣ୍ଟରନେଟ୍ର ସ୍ଥାପନ। ଗୋଟିଏ ଆଣ୍ଡ୍ରଏଡ୍ ଫୋନ୍ ସହ ଇଣ୍ଟରନେଟ୍କୁ ସଂଯୁକ୍ତ କରିବା ପାଇଁ ପଦକ୍ଷେପମାନ ନିମ୍ନରେ ଦିଆଯାଇଛି। ପ୍ରଥମେ ଆପଣ ଆଣ୍ଡ୍ରଏଡ୍ ଫୋନ୍ କିମ୍ବା ଟ୍ୟାବ୍ଲେଟ୍ ସେଟିଂ ମେନୁକୁ ଯାଆନ୍ତୁ। ଏହା ଯେକୌଣସି ଆଣ୍ଡ୍ରଏଡ୍ ଫୋନ୍ ମେନୁରେ ଥିବା ସେଟିଂ ଦ୍ୱାରା କରାଯାଇପାରିବ ଏବଂ ବେଳେବେଳେ ନୋଟିଫିକେସନ୍ ବାର୍ ଦ୍ୱାରା ମଧ୍ୟ କରାଯାଇଥାଏ। ବର୍ତ୍ତମାନ ସେଟିଂ ମେନୁରେ ୱାୟାରଲେସ୍ ଏବଂ ନେଟୱାର୍କ ସେଟିଂକୁ ଖୋଜନ୍ତୁ।